जय जगन्नाथ वेलकम टू माय चैनल ओडिया नववर्षर आपण मानक अनेक अनेक शुभेच्छा और शुभकामना। देखंतु मु सकाळु गाधी बाधी रेडी हो जाइछि पणा करिया पई कारण बोर टिके काम रहि जाइछि। एक्चुअली काम गुडा मो बाबा करंती किंतु बापांकर किछि काम रहि जाय सेति पई मते ही करिया पई पड़ला सकाळु। काली रातिर तो सब फ्रूट्स फ्रूट्स किणी के आनी देथिली ଆଉ ଯାହା ଯେମିତି ଆଣିଥିଲି ସେଟା ଆଜି ହିଁ ମତେ ପଣା କରିକି ପୂଜା କରିବାର ଅଛି। ତରଭୁଜ ତରଭୁଜ କଟା ଚାଲିଛି ଏବେ ଆପଣଙ୍କୁ ପୁରା ପଣାର ପ୍ରୋସେସିଂ ମୁଁ ଯେମିତି ବନାଏ ଆମର ବହୁତ କମ ମିଠା ଖାଆନ୍ତି ଯେହେତୁ ତ ବାବାଙ୍କୁ ଡାଇବେଟିସ୍ ତ ସେଥିପାଇଁ ମୁଁ ବହୁତ କମ ମିଠାରେ ଆମ୍ବ ଗୋଟେ ଆଣିଥିଲି କାଟିକି ପକେଇବା ପାଇଁ ବଟ ସେଟା ପୁରା ଜୋରରେ ପାଚି ଯାଇଛି ଯେ ପୁରା ଦେଖନ୍ତୁ ତା ରସ ଟା କେମିତି ବାହାରିଛି। କଦଳୀ ଆମ୍ବ ତରଭୁଜ ଏଟା ଆପେଲ ପଡିଗଲା ଏବେ ଛତୁଆ ପଡିବ କାରଣ ଏଇ ପଣାଟାରେ ଛତୁଆ ପଡେ। ମୁଁ ଯେତିକି ଜାଣିଛି ଯେ ଖରା ଦିନ ପାଇଁ ଛତୁଆ ଟା ଦେହ ପାଇଁ ଭଲ ସେଥିପାଇଁ ପଣାରେ ପଡେ ବୋଲି। ଦେଖନ୍ତୁ ଆମ ମାନେ ସତ କଥା ଓଡିଆରେ ମାନେ ଏତେ ପର୍ବପର୍ବାଣୀ ଆଉ ତାର ସବୁ ପର୍ବର ଭିନ୍ନ ଭିନ୍ନ ଆଇଟମ ଖାଇବା ପାଇଁ ପଡେ ମତେ ନଡିଆ କୋରି ଆସେନି ତଥାପି ନଡିଆ କୋରେଇଛି ଦେଖ ଏମିତି କୋରେଇଛି ମାନେ ଆସେନି ମାନେ ଆସେ କିନ୍ତୁ ଏତେ ଭଲସେ ଆସେନି ଆଉ। ତାପରେ ଡାଳିମ୍ବ ପଡିଗଲା ଏଇଟା ତ ମେନ୍ ଜିନିଷଟା ଆଉ ପୁରା କଲରଫୁଲ କରେଇଦବ ଆଉ ପଣାକୁ ଆଉ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଗଲା ପଣାଟା। ଯେହେତୁ ମୁଁ ଚିନି ପକେଇ ନଥିଲି ତ ଗୁଡ ଟିକେ ନାକୁ ଗୁଡ ପଡିବ। ଗୁଡଟା ଆକ୍ଚୁଆଲି କଟୁନି ତାକୁ ଛୁରୀରେ କାଟିକି ପକେଇବି ଗୁଡଟାକୁ ଅଳ୍ପ ଗୁଡ ହିଁ ପକେଇବି କାରଣ ମିଠା ବେଶି ଖାଆନ୍ତିନି ତ ଟିକେ ନାକୁ ଗୁଡ ପକେଇଦେଲି ଆପଣ ମାନେ ପକେଇ ପାରିବେ ଯେତିକି ପକେଇବା କଥା। ପକେଇକି ତାକୁ ଭଲସେ ଗୋଳେଇ ଦବା। ଦେଖନ୍ତୁ ସତ କଥା କହୁଛ ପୁରା ଡିଲିସିୟସ ମସ୍ତ ହେଇଥିଲା। ପଣାଟା ଲୁକରୁ ଆପଣ ଜାଣିପାରୁଥିବେ ମାନେ ଏଇଟା ପିଇବା ପାଇଁ ନୁହଁ ଖାଇବା ପାଇଁ ଚାମଚରେ ଖାଇବେ। ଏତେ ଭଲ ହେଇଥିଲା ପଣାଟା। ତାପରେ ପଣା କରିକି ଥୋଇଦେଲି ତାପରେ ସବୁ ପରିଷ୍କାର କରିଦେଲି ଜାଗା ଫାଗା ତାପରେ ଯାଇ ସୂର୍ଯ୍ୟଙ୍କୁ ପାଣି ଦେଇଦେଲି। କାରଣ ଠାକୁର ପୂଜା ବି ମତେ କରିବା ପାଇଁ ପଡିବ। ତ ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇକି ଚଉରାରେ ପାଣି ଦେଇ ଦେଇକି ଚଉରାରେ ପାଣି ଦେଇ ସାରିଲା ପରେ ଘର ଠାକୁର ବି ପୂଜା କରିଦେଇଛି। ତାପରେ ବସି ପଡିଲି ଚଉରା ପୂଜା କରିବା ପାଇଁ। ଦେଖନ୍ତୁ ଆପଣଙ୍କ ଆଡେ କେମିତି କଣ ପୂଜା ହୁଏ ତ ମୁଁ ଜାଣିନି କିନ୍ତୁ ମୁଁ ଯେତିକି ଜାଣିଛି ମାନେ ଯେତିକି ଦେଖିଛି ଏଇଟା ତ ବୋଉ ବାବା କରନ୍ତି ଏତେ ମୋର ଏକ୍ସପିରିଏନ୍ସ ନାହିଁ। ତଥାପି ଯେତିକି ଜାଣିଛି ବାସ୍ ସେତିକି ଟିକେ ଆଉ ଭୁଲ ଭାଲ ହେଲେ କ୍ଷମା କରିଦେବେ ଆଉ। ଏଟା ଉପରେ ଏଥିପାଇଁ କି ପାଣି ଢଳା ହୁଏ ଯେ ଯୋଉ ଖରାର ତାପରୁ ତୁଳସୀ ମାଙ୍କୁ ରକ୍ଷା କରିବା ପାଇଁ ସବୁବେଳେ ତୁଳସୀ ମୂଳରେ ବିନ୍ଦୁ ବିନ୍ଦୁ ପାଣି ପଡୁ ବୋଲି ଉପରେ ଗୋଟେ ଠେକି ଲଗା ହୁଏ। ଦୀପ ଲଗେଇକି ହନୁମାନଙ୍କ ନାଁରେ ଟିକେ ଗୋଟେ ପ୍ଲେଟ ରେ ଟିକେ ପଣା ଚଢେଇ ଦେଇଥିଲି। ତାପରେ ଘର ଠାକୁର ପୂଜା ତ କରିଦେଇଥିଲି ଆପଣଙ୍କୁ ଟିକେ ଦେଖେଇଥିଲି ଦେଖନ୍ତୁ। ଆଳତି ଟିକେ କରିଦେଇଥିଲି। ହନୁମାନଙ୍କ ନାଁରେ ଟିକେ ଯେହେତୁ ଆଜି ତାଙ୍କ ଜନ୍ମଦିନ ତ ତାଙ୍କ ନାଁରେ ଟିକେ ଗୋଟେ ପ୍ଲେଟ ରେ ପଣା ପାଣି ଛଡେଇଥିଲେ ମତେ ଯେମିତି ଆସୁଛି ଭୁଲ ଭାଲ ହେଇଥିଲେ କ୍ଷମା କରିବେ ବଟ ଯେମିତି ଆସୁଛି ମୁଁ ସେମିତି ହିଁ କରିଦିଏ ଯୋଉଟା ବି ମତେ କୁହନ୍ତି ଘରେ। ମୁଣ୍ଡିଆ ମାରିକି ଘରକୁ ଗଲି ଘରକୁ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଜିନିଷ
ହନୁମାନଙ୍କ ପାଇଁ ଯୋଉଟା ମୁଁ ଚଢେଇଥିଲି, ଯୋଉଟା ମୁଁ ରଖିଥିଲି, ସେଟାକୁ ଗୋଟେ ମାଙ୍କଡ ଆସିକି ଖାଇଲା। ମତେ ଏତେ ଖୁସି ଲାଗିଲା। ଆପଣ ମାନଙ୍କୁ ଲାଗୁଥିବ ଯେ ହଁ ମାଙ୍କଡଟେ ତ ଆସି ଖାଇଲା, ଏଥିରେ ନୂଆ ବଡ କଥା କଣ? କିନ୍ତୁ ନା, ମତେ ଲାଗିଲା ଯେ ମୁଁ ଯାହା ପାଇଁ କରିଥିଲି ଏତେ ପରିଶ୍ରମ କରିକି, ଆଉ ଯାହା ପାଇଁ ଦେଇଥିଲି, ମତେ ଲାଗିଲା ଯେ ମାନେ ସତରେ ହନୁମାନ ଅଛନ୍ତି, ଆଉ ସତରେ ମାନେ ମୋ ଡାକ ଶୁଣିଛନ୍ତି। ମୁଁ ଯୋଉଟା ତାଙ୍କ ପାଇଁ ଦେଇଥିଲି ସେ ସେଟାକୁ ଗ୍ରହଣ କରିଛନ୍ତି। ମତେ ସେୟା ହିଁ ଲାଗିଲା। ମୁଁ ବହୁତ ସମୟ ଗେଟ୍ ପାଖରେ ଠିଆ ହେଇକି, ମତେ ଡର ଲାଗୁଥାଏ ବାହାରକୁ ଆସୁନଥାଏ, ଗେଟ୍ ପାଖରେ ଠିଆ ହେଇକି ବହୁତ ସମୟ ଦେଖିଲି। ଆଉ ସେ ପୁରା ପ୍ଲେଟ ପୁରା ଖାଲି କଲା ପର୍ଯ୍ୟନ୍ତ ଖାଉଥାଏ। ତ କୁକୁର ଦେଖିଲେ ମାଙ୍କଡ ମାନେ ଦୌଡନ୍ତି ନା ନାଇଁ, କିନ୍ତୁ ସିଏ ପୁରା ପ୍ଲେଟ ପୁରା ସଫା କରିକି ଯିବେ। ମୁଁ ଏଇଟା ବୋଉକୁ ଦେଖିକି କହୁଥିଲି, ମୁଁ କହିଲି ବୋଉ ଦେଖେ, ମୁଁ ଦେଇଥିଲି ଯୋଉଟା ହନୁମାନଙ୍କ ପାଇଁ ସେଟା, ଆଉ ଦେଖନ୍ତୁ ଯାଇକି କେମିତି ଆମ୍ବ ଶୁଙ୍ଘୁଛନ୍ତି। ସେ ମାନେ ହାଣ୍ଡି ଭିତରେ କଣ ଅଛି ଦେଖିଲେ। ତାପରେ ପଳେଇଲେ, ତାଙ୍କର ଖାଇବା ସରିଗଲା। ପୁଣି ଆଉଥରେ ଆସିଲେଣି। ପୁଣି ଆଉଥରେ ଆସିକି ତଳେ ବି ଗୋଟେ ଯୋଡ଼େ ଫଳ ପଡି ଯାଇଥିଲା, ତାକୁ ସବୁ ଗୋଟେଇକି ଖାଇଲେ। ପୁଣି ଆଉ ପ୍ଲେଟରେ ଯାହା ପଣା ଥିଲା ସବୁତକ ପିଇଲେ। ସବୁ ଜିନିଷ କିଛି ବି ନଷ୍ଟ ହେଲାନି, ମତେ ଭାରି ଖୁସି ଲାଗିଲା। ଯାହା ହଉ, ତାପରେ ସନ୍ଧ୍ୟା ହେଲା, ସନ୍ଧ୍ୟାରେ ବୋଉକୁ ଟିକେ ନେଇକି ବେଢି ହନୁମାନ ମନ୍ଦିର, ଶ୍ରୀମନ୍ଦିର ସାଇଡ ରେ ବେଢି ହନୁମାନ ବୋଉ କହିଲା ଟିକେ ଦର୍ଶନ କରିବ। ଯାଇକି ଦର୍ଶନ କଲୁ। ଏଇଟା ଦେଖନ୍ତୁ ସିଂହ ଦ୍ୱାର କେତେ, ଏ ସରି ଦକ୍ଷିଣ ଦ୍ୱାର କେତେ ସଜା ହେଇଛି ଭଲରେ। ଦର୍ଶନ କଲୁ, ବହୁତ ବଢିଆ ଦର୍ଶନ ହେଲା। ଆଉ ହନୁମାନ ବି ପୁରା ସୁନ୍ଦର ଦେଖା ହଉଥିଲେ, ପୁରା ସୁନ୍ଦର। ଆପଣ ରିଏଲରେ ଦେଖିଥାନ୍ତେ, ଆପଣଙ୍କ ଆଖିରେ ଲୁହ ରହିନଥାନ୍ତା। ତାପରେ ବୋଉର ମୋର ଟିକେ ମନ୍ଦିର ଦେଖିଲେ, ମୋ ବୋଉ ପୁରା ସୁନ୍ଦରୀ ନୁହଁ ଦେଖିଲେ, ପୁରା ସୁନ୍ଦରଟେ, ପୁରା ମାସୁମ। ତାପରେ ଟିକେ ଦେଖନ୍ତୁ, ଆପଣ ଘୋଡା ଦ୍ୱାର ପଟେ ବେଢି ହନୁମାନ ଯୋଉ ଅଛନ୍ତି, ସେଇଠି ଦର୍ଶନ କଲୁ। ଟିକେ ମନ୍ଦିର ସାମ୍ନାରେ ଟିକେ ବସିଲୁ, ମନ୍ଦିରକୁ ଟିକେ ଗଲୁ। ତାପରେ ଘରକୁ ଆସିଲି, ଟିକେ ନଳି ଛଣା ହେଇଥିଲା, ଯେହେତୁ ଆଜି ପିଆଜ ରସୁଣ ତ କିଛି ଖାଇ ହବନି, ତ ନଳି ମତେ ଟିକେ ଆଣିକି ଦେଲା ମୋ ସାନ ଭଉଣୀ। ଟିକେ ଖାଇସାରିଲା ପରେ ମତେ ଡିନର ଖାଇବା ପାଇଁ ଜମା ବି ଇଚ୍ଛା ନଥିଲା। ଥ୍ୟାଙ୍କସ ଫର ୱାଚିଂ, ଥ୍ୟାଙ୍କ ୟୁ।